ନମସ୍କାର guys, welcome to my YouTube channel Odia ଖାନା। ଆଜି ଆମେ ପ୍ରସ୍ତୁତ କରିବା ମାଛ ଆମ୍ବୁଲ ଖଟା। ଚାଲନ୍ତୁ ଦେଖିଦେବା। ପ୍ରଥମେ ମୁଁ ଏଇଠି 4ଟି ରୋହି ମାଛକୁ ନେଇଯାଇଛି ଓ ଏଥିରେ ହାଫ୍ ଟି ସ୍ପୁନ୍ର ହଳଦୀ, ହାଫ୍ ଟି ସ୍ପୁନ୍ର ଲୁଣ, ହାଫ୍ ଟି ସ୍ପୁନ୍ର ଲଙ୍କା ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ର ସୋରିଷ ତେଲକୁ ଗୋଳାଇ ଏହାକୁ 5ରୁ 10 ମିନିଟ୍ ଯାଏ ମ୍ୟାରିନେଟ୍ କରି ରଖିଦେବା। ମ୍ୟାରିନେଟ୍ ହେଇଥିବା ମାଛ ଗୁଡ଼ିକୁ ଛାଣିବା ପାଇଁ ମୁଁ ଏଇଠି କଢ଼େଇରେ ତେଲ ନେଇଯାଇଛି ଓ ଗୋଟି ଗୋଟି କରି ମାଛ ଗୁଡ଼ିକୁ କଢ଼େଇରେ ପକାଇ ଏହାକୁ ଭଲ ଭାବରେ ଛାଣି ନେବା। ଏବେ ମାଛ ଗୁଡ଼ିକୁ ଆମେ ଓଲଟାଇ ନେବା। ଏହାର ଗୋଟିଏ ସାଇଡ଼୍ ଭଲ ଭାବରେ ହେଇଯାଇଛି, ତେଣୁ ଅନ୍ୟ ସାଇଡ଼୍କୁ ମଧ୍ୟ ଆମେ ଏମିତି ଭଲ ଭାବରେ ଭାଜି ନେବା। ମାଛ ଗୁଡ଼ିକ ଆମର ଭଲ ଭାବରେ ହେଇଯାଇଛି। ଏବେ ଏହାକୁ ଆମେ କଢ଼େଇରୁ ବାହାର କରିନେବା। ମାଛ ଆମ୍ବୁଲ ଖଟା ପାଇଁ ମୁଁ ଏଇଠି ସୋରିଷ ପେଷ୍ଟକୁ ପାଣିରେ ମିଶାଇ ନେଇଛି। ଗୋଟିଏ ଛୋଟ ସାଇଜ୍ର ଟମାଟୋ ଓ ଗୋଟିଏ ଆମ୍ବୁଲକୁ ନେଇଯାଇଛି ଓ ହାଫ୍ ଟି ସ୍ପୁନ୍ର ଲୁଣ ଏବଂ ହାଫ୍ ଟି ସ୍ପୁନ୍ର ହଳଦୀ ଏବଂ ହାଫ୍ ଟି ସ୍ପୁନ୍ର ଲଙ୍କା ଗୁଣ୍ଡକୁ ନେଇ ମୁଁ ଏହାକୁ ଭଲ ଭାବରେ ଗୋଳାଇ ନେଇଛି। ମାଛ ଆମ୍ବୁଲକୁ ଛୁଙ୍କ ଦେବା ପାଇଁ ମୁଁ ଗୋଟିଏ କଢ଼େଇରେ 2 ଟି ସ୍ପୁନ୍ ସୋରିଷ ତେଲ ନେଇଯାଇଛି ଓ ଏଥିରେ 2ଟି ଲଙ୍କାକୁ, ଶୁଖିଲା ଲଙ୍କାକୁ ଛିଣ୍ଡାଇ ପକାଇ ଦେଇଛି। ଶୁଖିଲା ଲଙ୍କାଟି ହୋଇଗଲା ପରେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ର ପଞ୍ଚଫୁଟଣକୁ ପକାଇଦେବା ଓ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ପଞ୍ଚଫୁଟଣଟି ଆମର ହେଇ ଆସିଲାନି। ଏବେ ଆମେ ଗୋଳାଇ ରଖିଥିବା ସୋରିଷ ପେଷ୍ଟକୁ ଏଥିରେ ପକାଇଦେବା। ଏଥିରେ ଅଳ୍ପ ପାଣିକୁ ଏଡ଼୍ କରି ଏହାକୁ ଫୁଟ ଆସିବା ଯାଏ ଆମେ ଏମିତି ଛାଡ଼ିଦେବା। ତରକାରୀରେ ଆମର ଫୁଟ ଆସିଗଲାନି। ଏବେ ଆମେ ଗୋଟା ଟମାଟୋକୁ ଭାଙ୍ଗି ନେବା ଓ ଏହାକୁ ତରକାରୀ ସହିତ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଇ ତରକାରୀ ସହିତ ଭାଜି ରଖିଥିବା ମାଛକୁ ଏଡ଼୍ କରିଦେବା ଓ ଏହାକୁ 2ରୁ 3 ମିନିଟ୍ ଛାଡ଼ିଦେବା। ମାଛ ଗୁଡ଼ିକ ତରକାରୀ ସହିତ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ହାଫ୍ ଟି ସ୍ପୁନ୍ର ଲୁଣ ଦେବା ଓ ଏହାକୁ ଭଲ ଭାବରେ ଘାଣ୍ଟି ନେବା, କାହିଁକି ନା ଆଗରୁ ଆମେ ଲୁଣ ଦେଇଥିଲେ ଓ ଆମ୍ବୁଲରେ ମଧ୍ୟ ଲୁଣ ଅଛି, ତେଣୁ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ମୋର ରେଡ଼ି ହେଇଯାଇଛି ମାଛ ଆମ୍ବୁଲ ଖଟା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.